নমস্কার মূরপালি আপনার স্বাগত করছি ওড় ঘর ভালো সরকারি স্কুল পিল এনে বিদ্যালয় ও গণশিক্ষা মন্ত্রী সমীর রঞ্জন দাস সূচনা দিয়েছেন নোটবুকরে হোমওয়ার্ক ও পাঠ পড়া সম্পর্ক এয়া রব্যা অভিভাবক মানে পিলা কম পড়ুচার সহজে জাগিপার গণশিক্ষা মন্ত্রী কহা অনুসারে মো স্কুল যোজনা অনুযায়ী এপ্রেম স্বতন্ত্র ফোকস করা যাইছে শিক্ষা বিভাগকে মুখ্যমন্ত্রী স্বতন্ত্র দৃষ্টি দিয়ে বিদ্যালয় গণশিক্ষা মন্ত্রী সমীর রঞ্জন দাস অন্যপক্ষে মার্চ এক রু যুক্ত দুই পরীক্ষা আরম্ভ হু পরীক্ষা প্রস্তুত করা যাপক পরীক্ষা বর্জন করা চেতাবনী দিয়ে আলোচনা মাধ্যমে সমাধানপ উদ্যম করা বিদ্যালয় গণশিক্ষা মন্ত্রী ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଆଜି କୋରାପୁଟ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି କୋରାପୁଟ ଜିଲ୍ଲା ଗସ୍ତରେ ଆସି ବେପାରୀଗୁଡ଼ା ବ୍ଲକ୍ର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଗୁପ୍ତେଶ୍ୱର ମନ୍ଦିରର ଉନ୍ନୟନ ଏବଂ ଏହାର ପରିସରରେ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ସର୍ବନିମ୍ନ ସୁବିଧା ନିମନ୍ତେ ଜାରି ମାଷ୍ଟର ପ୍ଲାନ୍ର ଅଗ୍ରଗତି ସମ୍ପର୍କରେ ସେ ସମୀକ୍ଷା କରିଥିଲେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ସହ ସାବେରୀ ନଦୀ କୂଳରେ ପହଞ୍ଚି ମାଷ୍ଟର ପ୍ଲାନ୍କୁ ନେଇ ଆଲୋଚନା କରିଥିଲେ ସେ ମହାପାତ୍ର ଶ୍ରୀ ମହାପାତ୍ର ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗ୍ରସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ରୋଗୀମାନଙ୍କ ନିମନ୍ତେ ଉପଲବ୍ଧ ସୁବିଧା ସୁଯୋଗ ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଏତଦ୍ ବ୍ୟତୀତ ଜୟପୁର ବିମାନ ବନ୍ଦର କାର୍ଯ୍ୟର ସମ୍ପ୍ରସାରଣ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ସେ ପରାମର୍ଶ ଦେଇଛନ୍ତି ଏହାପରେ ଶ୍ରୀ ମହାପାତ୍ର କୋଲାପ ଡ୍ୟାମ୍ ଗ୍ରସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ ସେଠାରେ ଇକୋଟୁରିଜିମ୍ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ଜାରି ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ଶ୍ରୀ ମହାପାତ୍ର ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ପ୍ରସାରିତ ଦୁଇଟି କୋଠାକୁ ଉନ୍ମୋଚନ କରିବା ସହିତ ଜଗନ୍ନାଥ ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଚଳିତ ବର୍ଷ ବି ହେବନି ଲିଙ୍ଗରାଜଙ୍କ ହାଣ୍ଡି ଭଙ୍ଗା ଜାତୁ ପ୍ରଭୁ କପିଳେଶ୍ୱରଙ୍କ ନୀତିକ୍ରାନ୍ତି ବନ୍ଦ ଯୋଗୁଁ ହେବନି ହାଣ୍ଡିଭଙ୍ଗା ଜାତ ପାଳିଆ ମାଲିଆ ସେବାୟତ ନୀତିକ୍ରାନ୍ତି ନ କରିବାରୁ ବନ୍ଦ ରହିଲା ଜାତ ଜିଲ୍ଲାପାଳ ଡାକିଥିବା ବୈଠକକୁ ମଧ୍ୟ ଗଲେନି ମାଲିଆ ସେବାୟତ ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରୁ ଏକ କଣ୍ଟେନରରେ ଶହେରୁ ଅଧିକ ଗୋରୁ ଉଦ୍ଧାର ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ବେଆଇନ ଗୋରୁ ବୁଝେଇ କଣ୍ଟେନରକୁ ସେରଗଡ଼ ଟୋଲଗେଟ୍ ନିକଟରେ ବଜରଙ୍ଗ ଦଳ କର୍ମୀମାନେ ଅଟକାଇଥିଲେ

ପର୍ଯ୍ୟଟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଦେଇଥିବା ସୂଚନା ଅନୁଯାୟୀ ସପ୍ତାହାନ୍ତ ପର୍ଯ୍ୟଟନ ବିକାଶ ପାଇଁ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତି ହୋଇଛି ପୁରୀରେ ଟ୍ରାଇଥଲନ୍ ପ୍ରତିଯୋଗିତା ଚାଲିଥିବା ବେଳେ ଜଣେ ପ୍ରତିଯୋଗୀଙ୍କ ମୃତ୍ୟୁ ମୃତକ ଜଣକ ପ୍ରତିଯୋଗିତାରେ ଭାଗ ନେବା ପାଇଁ ରାଜସ୍ଥାନର ଯୋଧପୁରରୁ ରାମଚଣ୍ଡୀ ଆସିଥିଲେ ପ୍ରତିଯୋଗିତାରେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପୁରୀ ମେଡ଼ିକାଲ ନିଆଯାଇଥିଲା ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି ଧନ୍ୟବାଦ सुबरत so